ଆମର ଯୋଉ ବାଡି ପଟ ଖଣ୍ଡିଆ କାଟିଲାଣି ନା ପୁରା ପୁରା ଭୁଷୁକି ପଡିବ ସବୁବେଳେ ସାନ ଭୂମିକା ସାଙ୍ଗରେ ଇଚ୍ଛି ବିଜି ଲାଗିବେ ଗୋଟେ ବଦଭ୍ୟାସ ହେଇଗଲେ କଣ ତ ତୁମମାନଙ୍କୁ ମୁଁ କହିଲି ଦେଖ ଭାଇ ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଶାଶୁଘରକୁ ବିଦା କରିଦିଅ ନଚେତ ଏଇଟାକୁ ଜମା ପାରିବ ନା କାହିଁକି ସେ କଣ ତୁମମାନଙ୍କ ହାତରେ ବୋଝ ହେଇଯାଇଛି କି ଗୁରୁ ଜଗତ ଗାୟ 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 ଗୁରୁ